ଓହୋ ନାନୀ ଭିଡିଓ କରୁଛି ହେ ନାନୀ ମୁଁ କର ଏ ମାଙ୍କଡ ଭିଡିଓଟା କେବେ ମାଗୁଥିଲ ଆଜି ମନା ନାନୀ ଆଗ ଏତେ ଚିଲ୍ଲଉଥିଲା ତୁ ପଳେଇଲେଣି ହେଲା ଗରମ ମୋର ପୁରା ଦିଟା ପୁରା ବନ୍ଦ କର ବୁଝଛୁ ମୁଁ ତା ଜବାବରେ ଚୁଟି ମୁକୁଳା କରି ଆଗକୁ ପକେଇକି ଖାଲି ଚୁଟି ଗୁଡା ଆଗକୁ କରିବୁ ଭୂତଠୁ କମ ଲାଗିବୁ ନାଇଁ ଲିପଷ୍ଟିକ ଟିକେ ଲଗେଇବି ମୁହଁରେ ମେକଅପ୍ କରିବି ଖାଇବ ହଁ କଷି ସାରିଲେ ପଛ ନବ କରେ ଭିତରକୁ ଦେଖିବି ହବନି ସେତେ ବାଟରେ ଆରେ ଥୟ ଯେ ନା ଅନ୍ କରିଲୁ ଟି ତାପରେ ଛାଡୁନ ଦେଖା ମତେ ଦେଖା ମାମାକୁ ଦେଖା ଗୋଳେଇବାର ଅଛି ଆସି ଗୋଳେଇ ସେଠି ସେଠି ଗୋଳେଇବାର ଅଛି ଗୋଳେଇକି ଦେଖେଇବି ସେ ଘାଣ୍ଟି ସାରିଲେ ମୁଁ ଘାଟିବି ମୁଁ ତ ସବୁ କରିଛି ସେ ଘାଣ୍ଟି ଦେଇକି ଭିଡିଓ କରିଦବ ମୋର ହେଲେ କର ସେ ଘାଣ୍ଟିବ ପୁଣି ଘାଟିଲା ବେଳେ କଥା ହଁ ନେ ଘାଣ୍ଟେ ହଁ ଦେ ତାର ଟିକେ ଘାଣ୍ଟିଆ ହେଇଯିବ ଅରିଜିନାଲ ରୋଷେଇଆ ତା ଡୁପ୍ଲିକେଟ କିଏ କଣ ଆମେ ଆରେ ଖଲି ଆଣିଲେ ନା ମୁଁ ଆଣିଦେବି ଖଲି ନହେଲେ ଖାଲି ଆସିବେ ନା କଦଳୀ ହଁ ବିଟୁ କ'ଣ କଲର କେମିତି ହେଇଛି ବଢିଆ ହେଇଛି ଠିକ ହବ ତ ପୁରା ରେଡି ପୁରା ହୋଟେଲ ରୋଷେଇ ପଟେଇଲ ଭଳିଆ ହେଇଛି ଆଉ ଦେଖାଯାଉ କ'ଣ ହଉଛି ଖାଇକି ଟେଷ୍ଟ କଲେ ଜଣା ପଡ଼ିବ ଜଣା ପଡିବ ହୋଟେଲ ରୋଷେଇ ପାଣି ପାଣି ଦିଅ ପ୍ଲେଟ ପड़ जाएगी ହଉ मक्ते बेसी कम दियो ଏଇଟା ଦେଇଦେବୁ ସେପଟୁ ବିଟୁକୁ ଦେଇଦେବୁ କ'ଣ ବିରିୟାନୀ ଖାଇବା ଚାଲିଛି ବଢ଼ିଆ ଲାଗୁଛି ଶ୍ରେୟା ତୋର ଲାଡୁ ବାବା ବାବା ଭଲ ଲାଗିଲା ରାଗ ହେଲା କିରେ ଲୁଡୁ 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 ଦେଖା କର କେନ୍ତି ଦେଖା ଦେଖା ପୁଅ ଠିକ ଠାକ ଲାଗୁଛି ତ ବାବୁ 1 नंबर टिक 56 नंबर टिक ଖାଲି ହାତ ତାକୁ ଟିକେ ଦେଖେଇଦବା ତତେ କେମିତି ଲାଗୁଛି ଦେଖି ହଁ ଦେଖ ସେ ହସିକି କହିଲା ନା ଭଲ ଲାଗୁଛି हसी देलु ଲକ୍ଷ୍ମୀ କେମିତି ହେଇଛି ହାପି ନ୍ୟୁ ଇୟର କ'ଣ ମୁଣ୍ଡ ଡୁଙ୍ଗାରୁଛ କହୁନ ଭଲ ହେଇଛି କଣ ମୁହଁଟା ଟେକ ମାଷ୍ଟର ସେଫ୍ କେମିତି ହେଇଛି ବଢିଆ ହେଇଛି ଆଉ